ଜୟ ଜଗନ୍ନାଥ। ସମସ୍ତ ସନାତନ ଧର୍ମୀ ଭକ୍ତଙ୍କୁ ଏ ଅଧମ ଦାସର କୋଟି ପ୍ରଣାମ। ମହାପୁରୁଷ ଅରକ୍ଷିତ ଦାସ ପ୍ରଧାନ ଶିଷ୍ୟ ରାମଚନ୍ଦ୍ରଙ୍କୁ ସମସ୍ତ ଚଣ୍ଡୀମାନଙ୍କ ବିଷୟରେ କହୁଛନ୍ତି। ଚଣ୍ଡୀମାନଙ୍କ ନାମ କହିବି ହେ ରାମ, ଭୟ ତୁ ନକର ରାମ, ଶୁଣ ଦେଇ ମନ। ହର ଚଣ୍ଡୀ ନର ଚଣ୍ଡୀ ଦକ୍ଷିଣ ଚଣ୍ଡୀ ଜାଣ, ଉଗ୍ର ଚଣ୍ଡୀ କଟକ ଚଣ୍ଡୀ ଏହି ଯେ ପ୍ରମାଣ। ଏମାନେ ବହୁତ ଦିନୁ ଅଛନ୍ତି ଉପବାସ, ଖାଇବେ ବୋଲି କଳିରେ ଏହୁ ନର ମାଂସ। ନର ମାଂସ ଦେବେ ବୋଲି ତାଙ୍କୁ ନାରାୟଣ, ଦ୍ୱାପର ଯୁଗରୁ ରଖି ଅଛଇ ପ୍ରମାଣ। ଚାରିଆଡ଼େ ହାହାକାର ଶୁଭୁଣ ଯେ ଥିବ, ମଲା ମଲା ଡାକ ଖାଲି ପୃଥିବୀରେ ଶୁଭିବ। ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେତେବେଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଯେ ଯିବ। ହୀରାକୁଦ ବୋଲି ବନ୍ଧ, ହୀରାକୁଦ ବୋଲି ବନ୍ଧ ଯେ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ। ରୁଷିଆ ଜର୍ମାନୀ ବ୍ରିଟିଶ ସବୁ ରାଜ୍ୟ, ଭକତ ବୋଲି ରକ୍ଷା ପାଇ ଚଳାଇବେ ରାଜ୍ୟ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ। ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ପଛ ବେଳକୁ ପୁଣି ବୁଦ୍ଧି ଯେ ସ୍ଫୁରିବ। ଏହାର ଭାବାର୍ଥ, ପରମ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ମହାପୁରୁଷ ଅରକ୍ଷିତ ଦାସ ଅଚ୍ୟୁତାନନ୍ଦ ଦାସଙ୍କର 13 ଜନ୍ମ ଭିତରୁ ଏକ ଅନ୍ୟତମ ଜନ୍ମ ଅରକ୍ଷିତ ଦାସ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଚଣ୍ଡୀମାନଙ୍କ ନାମ କହିବି ଭୟ ନକରି ମନ ଦେଇ ଶୁଣ। ହର ଚଣ୍ଡୀ, ନର ଚଣ୍ଡୀ, ଦକ୍ଷିଣ ଚଣ୍ଡୀ, ଉଗ୍ର ଚଣ୍ଡୀ ଓ କଟକ ଚଣ୍ଡୀ ଆଦି 5 ଚଣ୍ଡୀ ବହୁତ ଦିନରୁ ସେମାନେ ଉପାସ ଅଛନ୍ତି ଓ କଳିଯୁଗ ଶେଷରେ ନରମାଂସ ଖାଇ ନିଜ ଉଦର ତୃପ୍ତି କରିବେ। ଏମାନଙ୍କୁ ନରମାଂସ ଦେବା ପାଇଁ ଦ୍ୱାପର ଯୁଗରୁ ମହାପ୍ରଭୁ ନାରାୟଣ କଥା ଦେଇଅଛନ୍ତି। ସେ ସମୟରେ ଚାରିଆଡ଼େ ମଲା ମଲା ଡାକ ଶୁଭିବ ଓ ପୃଥିବୀରେ ହାହାକାର ପଡ଼ିଯିବ। ଯେମିତି ଆମେମାନେ ସମସ୍ତେ ପ୍ରମାଣ ପାଇଛନ୍ତି, 2020-21 କରୋନା ମହାମାରୀରେ ପୃଥିବୀର ଚାରିପାଖରେ ମୃତ୍ୟୁର ହାହାକାର ମଚୁଥିଲା। ତୋର ତାର ପ୍ରମାଣ ମାଳିକା। ହୀରାକୁଦ ନାମରେ ଏକ ବଡ଼ ବନ୍ଧ ଓଡ଼ିଶାରେ ତିଆରି ହୋଇଥିବ, ଯାହାକି ଶତ୍ରୁ ଦ୍ୱାରା ଭାଙ୍ଗି ଚାରିଆଡ଼େ ଜଳମଗ୍ନ ହେଇଯିବ। ଓଡ଼ିଶାର 6ଟି ଜିଲ୍ଲା ଜଳମଗ୍ନ ହେବ ବୋଲି ମାଳିକାର ବର୍ଣ୍ଣିତ ଅଛି। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇଯିବ। ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ ପାଖରୁ ଆରମ୍ଭ କରି ଯେତେ ପ୍ରକାର ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। କେବଳ ହରିଙ୍କ ଚକ୍ର ସୁଦର୍ଶନ ଚକ୍ର ହିଁ ଉପରେ ଘୁରୁଥିବ। ସେହି ସମୟରେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଉପରେ ଘୁରୁଥିବ। ଯେଉଁମାନେ ଟାଣ ଭକ୍ତ ହୋଇଥିବେ, ସେଇ ପ୍ରକାର ଧର୍ମ ବଳ ଥିବ, ସେଇମାନେ ହିଁ ପ୍ରଭୁଙ୍କ ସୁଦର୍ଶନ ଚକ୍ର ଦର୍ଶନ କରିପାରିବେ। ରୁଷିଆ, ଜର୍ମାନୀ, ବ୍ରିଟିଶ ସବୁ ରାଜ୍ୟ ଜନଶୂନ୍ୟ ହୋଇଯିବ। କେବଳ ଭକ୍ତମାନେ ହିଁ ଥିବେ ଏବଂ ସେଇମାନେ ହିଁ ଶାସନ କରିବେ। ଯେଉଁମାନେ ରୁଷିଆରେ ମହାପ୍ରଭୁଙ୍କର ଭକ୍ତ ଥିବେ, ଅନ୍ୟାନ୍ୟ ରାଷ୍ଟ୍ରର ଯେଉଁମାନେ ମହାପ୍ରଭୁଙ୍କର ହରିଭକ୍ତ ଥିବେ, ସେଇମାନେ ହିଁ ଶାସନ କରିବେ। କିନ୍ତୁ ଭାରତ ହେଉଛି ଭଗବାନଙ୍କର ଜନ୍ମସ୍ଥାନ। ଏଠାରେ ଅନିଷ୍ଟ ଘଟିବା ପରେ ସଙ୍ଗେ ସଙ୍ଗେ ନୂଆ ସୃଷ୍ଟି ହୋଇଥାଏ। ଯେମିତି ଭଗବାନ ଭାରତରେ କିଛି ବି ଅନିଷ୍ଟ ହେଲେ ଭଗବାନ ନୂଆ ଜନ୍ମ ନିଅନ୍ତି ଏବଂ ପୁନଃ ସ୍ଥାପନା କରନ୍ତି। ପାକିସ୍ତାନ ରାଜ୍ୟଟି ସମ୍ପୂର୍ଣ୍ଣ ଛାରଖାର ହେବ ଓ ତାପରେ ଯେତେବେଳେ ତାର ବୁଦ୍ଧି ଯେତେବେଳେ ଫେରିବ, ପାକିସ୍ତାନ ଯେତେବେଳେ ବୁଝିପାରିବ, ତାର ବୁଦ୍ଧି ଯେତେବେଳେ ଫେରିବ, ପୁଣି ଭାରତ ଗୋଡ଼ ଧରି ଭାରତ ସାଙ୍ଗରେ ମିଶିବ। ଭାରତ ଗୋଡ଼ ତଳେ ପଡ଼ି ପୁଣି ଭାରତକୁ ଭୁଲ ମାଗି ଭାରତ ଚରଣରେ ଶରଣ ବସିବ। ଏହା ହିଁ ମାଳିକାର ବର୍ଣ୍ଣିତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ସତ୍ୟାନନ୍ଦ ମାଧବ, ସତ୍ୟାନନ୍ଦ ମାଧବ। ଜୟ ଜୟ ସତ୍ୟାନନ୍ଦ ମାଧବ, ସତ୍ୟାନନ୍ଦ ମାଧବ, ଜୟ ଜୟ ସତ୍ୟାନନ୍ଦ ମାଧବ, ସତ୍ୟାନନ୍ଦ ମାଧବ। ପ୍ରେମ ସେ ବୋଲ ଆନନ୍ଦ କୁମାର ହରି ହରି। ଜୟ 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 ଜଗନ୍ନାଥ। ସମସ୍ତ ସନାତନ ଧର୍ମୀ